ଚାଲୁ ଚାଲୁ ଭାରତ ଯୋଡ଼ ଯାତ୍ରାରେ ଆମେ ପହଞ୍ଚିଛୁ କରଞ୍ଜିଆ ସରୁବାଲିରେ। ସରୁବାଲି ଅର୍ଥ ମୁଁ ଏ ଜାଗାରେ ପହଞ୍ଚିଛି ବାମନଖାଲ ବାମନଶାଲ ସରୁଖାଲ ଜାଗା ନା, କିନ୍ତୁ ଘର ଟିକେ ଦେଖୁଥିବେ ଇଏ ଆମର ସେଇ ପୁରୁଣା ମଡ଼େଲର ଭାରତର ସଂସ୍କୃତିକି ବହନ କରୁଥିବା ଘର। 22 ବର୍ଷର ନବୀନ ପଟ୍ଟନାୟକ ସରକାର ସେଇ ମାଟି କାନ୍ଥ, ସେଇ ଅଧା ଗଡ଼ା ବିନା ପ୍ଲାଷ୍ଟରର ଘର ଉପରେ ମୁଣ୍ଡ ଉପରେ ଟାଇଲି ବହୁତ କଷ୍ଟରେ ଅଛି। ଆଜବେଷ୍ଟ ଦିଖଣ୍ଡ କେବେ ଘର ହେଇଥିଲା କ'ଣ ହେଇଥିଲା ଟିକେ ସେ ଘରର ଓନର ସାହେବ ମାଉସୀ ନମସ୍କାର, ଟିକେ ଆପଣଙ୍କ ପରିଚୟ କହିଲେ। ଆପଣଙ୍କ ନାଁ କ'ଣ? ପଙ୍କଜିନୀ ମାହାନ୍ତ। ଏ ଯେଉଁ ଘର ଏମିତି କାହିଁ ଅବସ୍ଥା? ଇନ୍ଦିରା ଆବାସ କିଛି ମିଳିନି? କରିଛନ୍ତି ଘର? ଏ ଆଜବେଷ୍ଟ ଘର ନା କରିଛନ୍ତି? ଆଉ ସେ ଭାଇ ଚାକିରି ବାକିରି କରିଛନ୍ତି କିଛି? ପୁଅ ଆପଣଙ୍କର ତ ପାଠ ପଢ଼ୁଛନ୍ତି, ଚାକିରି ନାହିଁ। ଟିକେ ତାଙ୍କ ସାଙ୍ଗେ ଆଲୋଚନା କରିବା। କ'ଣ କରୁଛନ୍ତି ଆପଣ? ଭାରତ ଯୋଡ଼ ଯାତ୍ରାକୁ ସ୍ୱାଗତ। କିଛି ନାହିଁ, ଟେମ୍ପୋରାରୀ କାମ କରୁଛୁ। ନାଇଁ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ କିଛି ଚାକିରି ବାକିରି ପଛରେ ଗୋଡ଼େଇ ମାନେ ଧାଇଁଥିବେ। ଏମିତି କିଛି ଚାକିରି ନାହିଁ। 22 ବର୍ଷର ସରକାର ଆମର ଏଠି ନବୀନ ବାବୁଙ୍କ ସରକାର। କ'ଣ ଆଶା କ'ଣ? ଭୋଟ ତ ଆମେମାନେ ଦେଇ ଚାଲିଛେ କଣ୍ଟିନ୍ୟୁ। ନବୀନ ବାବୁ ସମୟରେ କିଟା କରିଛନ୍ତି? କିଛି ତ ନାହିଁ। ଖାଲି ଶିକ୍ଷକମାନଙ୍କର ଖାଲି ଉନ୍ନତି କରିବ, ଆଉ ଗାଁ ବାଲାମାନଙ୍କର କିଛି ତ ନାହିଁ। ମାନେ ସାଧାରଣ ଲୋକର କିଛି ନାହିଁ। ଯିଏ ସରକାରୀ ଚାକିରି ଖଣ୍ଡେ ଦଇବାତ ପାଇଯାଇଛି ତାରି ଦରମାଟା ସେଇ ନୂଆ ନିଯୁକ୍ତି ନେଇ କିଛି କହିବେ? ନୂଆ ନିଯୁକ୍ତି କହିଲେ କମ୍ପାନୀ ଆମର ଓଡ଼ିଶା ଭିତରେ କିଛି ନାହିଁ। ନାଇଁ, ଲକ୍ଷ୍ୟ କରିଥିବେ ପୁରୁଣା ରିଟାୟାରମେଣ୍ଟ ଲୋକମାନଙ୍କୁ ପୁନର୍ବାର କଣ୍ଟ୍ରାକ୍ଟ ବେସିସ୍ରେ ନିଯୁକ୍ତି ଦିଆଯାଉଛି 2 ବର୍ଷ, 5 ବର୍ଷ, 7 ବର୍ଷ ପାଇଁ। ଆମ ଭଳି ଯୁବକ, ଆପଣଙ୍କ ଭଳି ଯୁବକମାନେ ପାଇଁ କିଛି ନାହିଁ, ଏଗୁଡ଼ା ତ କିଛି ଦେଉନାହାନ୍ତି। ଆଉ ବ୍ଲକ ଲେବୁଲରେ ବି କିଛି ନାହିଁ। ପଞ୍ଚାୟତ ଲେବୁଲରେ କି ଗୁଡ଼ା ଅଛି? ପଞ୍ଚାୟତ ଲେବୁଲରେ ତ ମିଳୁନାହିଁ। ଯୁବ ହିସାବରେ କୁହନ୍ତୁ, ବାରମ୍ବାର ଗୋଟେ ସରକାରକୁ ଭୋଟ ଦେଇ ଚାଲିବା ଆମେ ଠିକ୍ କରୁଛେ ନା ଆମେ ଭୁଲ କରୁଛେ? 5 ବର୍ଷରେ ଥରେ ଚେଞ୍ଜ ହେବା ଦରକାର। ଚେଞ୍ଜ ହେଲେ ଯାଇକି ସରକାରଟା। ନାଇଁ, ମୁଁ ତା ସପୋର୍ଟରେ ନାହିଁ। 5 ବର୍ଷ ଚେଞ୍ଜ ନହେଲେ ଯଦି ଭଲ କଲା ତାକୁ ଆଉ ଗୋଟେ 5 ବର୍ଷ ସୁଯୋଗ ବି ମିଳୁ। କିନ୍ତୁ ନିରଙ୍କୁଶ ଭାବରେ ଯେଉଁ ଶାସନ ଚାଲିଛି, ନବୀନ ପଟ୍ଟନାୟକର ତାର ଯେମିତି କାମ କରୁଛି ତାର ସେମିତି ଭୋଟଟା ପାଉଛି। ଭଲ କାମ କରୁଥିବାରୁ ଭୋଟ ପାଉଛନ୍ତି। ସେଗୁଡ଼ା କଥା ଆମେ ଆଉ ଏତେ ଜାଣି। ସେଣ୍ଟରରେ ବିଜେପି ସରକାର 2ଟା ଟର୍ମ ପୁରା ହେବାକୁ ଯାଉଛି। ମୋଦିଜୀ କହିଥିଲେ, ଯେଉଁ ବାଦା କରିଥିଲେ ତ ଓଡ଼ିଶା ଭିତରେ ଟ୍ରେନ୍ ଆସିବ। କାହିଁ ଟ୍ରେନ୍? କରଞ୍ଜିଆରେ କେତେ ଟ୍ରେନ୍ ଖୋଲିଦେଲା? 15 ଲକ୍ଷ ଦେବାକୁ କହିଥିଲେ। 15 ଲକ୍ଷ ଜବ୍ ଦେବା କଥା। 15 ଲକ୍ଷ କେଉଁଠି ଜବ୍ ଦେଉଛି? ବର୍ଷକୁ 2 କୋଟି ଚାକିରି ଦେବା କଥା କହିଥିଲେ। କାହିଁ? ସ୍ୱଚ୍ଛ ଭାରତ ମିଶନ ବିଷୟରେ କ'ଣ କହିବେ? ସେଗୁଡ଼ା ଜାଣି। ବନୀକରଣ ଯୋଜନା ଅର୍ଥ ନୂଆ ଜଙ୍ଗଲ ସୃଷ୍ଟି। ଆପଣ ପାଖାପାଖି ଅଞ୍ଚଳ ପୁରା ଜଙ୍ଗଲ ଅଞ୍ଚଳ। ଜଙ୍ଗଲ କଟା ହେଇ ଧ୍ୱଂସ ହେଉଛି ନା ନୂଆ ଜଙ୍ଗଲ ସୃଷ୍ଟି ହେଉଛି? ଜଙ୍ଗଲ ଭିତରେ ଗଛ ଲଗା ହେଉଛି। କିନ୍ତୁ ମୋଟା କାଠ କଟା ହେଇଯାଉଛି ନା ନାହିଁ? ମାନେ ଗଛକୁ କାଟିକି କରଞ୍ଜ ଗଛ ଲଗେଇଲେ ହେବ କି? ଶାଳ ଗଛ କାଟୁଛନ୍ତି, କରଞ୍ଜ ଗଛ ଲଗାଉଛନ୍ତି। ଅର୍ଥାତ୍ ଆମ ସୁନାକୁ ନେଉଛନ୍ତି, ପିତ୍ତଳରେ ସୁନା ରଙ୍ଗ ବୋଳି। ଶାଳ ଗଛ ମିଳିବ? ଶାଳ ଗଛ ମିଳିବନି। ହଉ, ଚାଲୁ ଚାଲୁ ଦେଖିଲେ ଏମାନଙ୍କ ଘର। ଯାହା ହଉ, ସିଧା ଭାଷାରେ ମାହାତ ପରିବାର। ଏମାନେ ନୁହନ୍ତି ଆଦିବାସୀ ନୁହନ୍ତି, କିନ୍ତୁ ମୋଟାମୋଟି ସେମାନଙ୍କ ସଂସ୍କୃତି ସହିତ ଜଡ଼ିତ ହୋଇ ଚଳନ୍ତି। ସେ ଏରିଆ ଯେହେତୁ
ସେଇମାନଙ୍କ ଟାଇପ୍ର ସେମାନଙ୍କ ନୁହଁ ଏଇମାନେ ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛୁ କେଉଁଝରରେ ମୟୂରଭଞ୍ଜରେ ଏଇଟା ମୟୂରଭଞ୍ଜରେ ଏମିତି କେତେ ଯେ ଘର ଅଛି ଆଉ ଏମିତି କେତେ ଯେ ମାଉସୀ ଅଛନ୍ତି କେମିତି ବଞ୍ଚୁଛନ୍ତି। ଏପଟେ ଆମର ଯୁବ କଂଗ୍ରେସର ଜଣେ ବିଚାରବନ୍ତ ବିଜ୍ଞ ଭାଇ ଆମର ଅଛନ୍ତି। ଏ ଘରକୁ ଆପଣ ଆସିଲେ କ'ଣ ଲାଗୁଛି? ତ ଦେଖୁଛି 22 ବର୍ଷ ସରକାର ଭିତରେ କିଛି ଉନ୍ନତି କାମ ଓଡ଼ିଶାରେ ହେଇନାହିଁ। ଘରେ ଏ ଦେଖିଲେ ପରିବାରମାନଙ୍କର ସେଇ ପୁରୁଣା କାଳିଆ ନଳା ମୁହଁ ଅଛି, କୁକୁଡ଼ା ଛୋଟ ଛୋଟ କୁକୁଡ଼ା ପାଳିଛନ୍ତି। କ'ଣ ଅନୁଭବ ହେଉଛି ଆପଣଙ୍କୁ? ଅନୁଭବ ହେଉଛି ଆପଣ ତ ଖୋଦ୍ ଦେଖୁଛନ୍ତି ନବୀନ ପଟ୍ଟନାୟକ 22 ବର୍ଷ ସରକାରରେ 1 ନମ୍ବର। ଆପଣ ତ ଦୃଶ୍ୟ ଦେଖିପାରୁଥିବେ ଆପଣଙ୍କ ସୋସିଆଲ ମିଡ଼ିଆ। ନାଇଁ ମୁଁ ତ ସିଧା କହୁଛି ଏ ହତ୍ୟାକାରୀ ଦଳ ଲୁଟେରା ଦଳ ଆମକୁ ଶୋଷି ସାରିଲେଣି ମିଳିମିଶି। ବିଜେଡ଼ି ବିଜେପି ଦୁଇ ପାଇ ଆମେ ମିଶିଗଲେ କାହାକୁ ଛାଡ଼ିବୁ ନାହିଁ। ମୋ କଥାରେ କ'ଣ ଆପଣ ସମ୍ମତ? ବିଜେଡ଼ି ବିଜେପି ଆପଣ ଯେଉଁ କଥା କହିଲେ ସେ ଏକମତ ସହମତ। ଆପଣ ତ କହିବେନି, ସାରା ଓଡ଼ିଶାରେ 4.5 କୋଟି ଲୋକ ଅଛନ୍ତି, ସବୁ କହିବେ। ଅର୍ଥ ବଳ ବିନା କ'ଣ ଭୋଟ ଜିତି ହେବନି? ନବୀନ ବାବୁ ଅର୍ଥ ବିନା କିଛି କରିପାରିବେନି। ଅର୍ଥ ଦେଇକି ଲୋକଙ୍କୁ ଖାଲି ଭୁଆଁ ବୁଲାଉଛନ୍ତି। ଖାଲି ଇଲେକ୍ସନ୍ ଆସିଗଲେ ଖାଲି ମାଳ ଖାଲି ଯୋଜନା କରିବେ। ଇଲେକ୍ସନ୍ ସରିଲା ପରେ ତାଙ୍କ ଯୋଜନା ସେଇ ଯୋଜନାରେ ରହିଯିବ। ତାମାନେ ଆପଣଙ୍କର କହିବା କଥା ମୁଁ କରିଚାଲିବି, ମୋ ନାଁ ନବୀନ, ମୁଁ ଦିନରେ ଦେଖେଇବି ଲଣ୍ଠନ, ତୁମକୁ ଦେଇ ଚାଲିବି ଥୋପ ହିସାବରେ ଯୋଜନା, ତମେ ହେଲ ଭଙ୍ଗା ଆଇନା। ମାନେ ସାଧାରଣ ମଣିଷ ହେଇଗଲେ ତାଙ୍କ ନଜରରେ ଭଙ୍ଗା ଆଇନା। ନବୀନ ବାବୁ ତ କେହି ଜାଣନ୍ତିନି, ଆପଣ ଜାଣିଥିବେ। ନାଇଁ ସବୁ ଜାଣନ୍ତି। ଧାମନଗର ଇଲେକ୍ସନ୍ ଦେଖିଲେନି? ଆମେ ବା ଜାଣିଥିଲୁ ବିଜେପି ଜିତିଲେ। ସେଇ ହିସାବରେ ବିଷୟରେ ଆଲୋଚନା କରିବେ ଧାମନଗର ବିଷୟରେ। ଧାମନଗର ବିଷୟରେ ଯଦି ଚାହିଁବେ, ଅର୍ଥ ବଳ ବହୁତ ଖର୍ଚ୍ଚ କଲା ପରେ ସେମାନେ ହାରିଲା ପରେ ଆମର ତ ଯେଉଁ ହାରିଲେ, ନବୀନ ବାବୁ ପ୍ରବଳ ପଇସା ଖର୍ଚ୍ଚ କରୁଛନ୍ତି। ନବୀନ ପଇସା ଏତେ କୋଉଠୁ ପଇସା ଆଣୁଛନ୍ତି ମୁଁ ଜାଣିପାରୁନି। ତାଙ୍କର ତ ଖଣ୍ଡେ ପାନ ଦୋକାନ। କ'ଣ ବାବା ଅର୍ଚ୍ଚନା ନାଗକୁ ଧଇଲେ ନଗଦ ଆକାରରେ ସେ କାରବାର କରୁଥିଲା। ଏତେ ଟଙ୍କା କୁଆଡ଼େ ଯିବ? ନବୀନ ବାବୁଙ୍କର ପାନ ଦୋକାନ ଖଣ୍ଡେ ବି ନାହିଁ। ସେ ଏତେ କେତେ କୋଟି କୋଟି ଟଙ୍କାର ପଇସା କୋଉଠୁ ଆଣିଲେ ଇଲେକ୍ସନ୍ ଖର୍ଚ୍ଚ କରୁଛନ୍ତି? ମୋତେ ଆପଣ କୁହନ୍ତୁ। ସେ ବା ଅର୍ଚ୍ଚନା ନାଗ ପଇସାକୁ ନେଇ ଖର୍ଚ୍ଚ କରୁଛନ୍ତି। ମୁଁ ଜାଣିନାହିଁ, ସେ ବିଷୟରେ କହିପାରିବି ନାହିଁ। ପୁଣି ଆଜିର ଦିନରେ 2-3 ଜଣ ଭିଜିଲାନ୍ସରେ ଧରା ପଡ଼ିଲେଣି। ଆମ ପାଟକୁରା ଡେରା ବିଷୟରେ ବି ଅଛନ୍ତି, ଦାନପୁର ପଞ୍ଚାୟତର RSS ବିଭାଗର। ନଗଦ କେତେ କୋଟି ପାଇଛନ୍ତି। କ'ଣ ପଦ୍ମପୁରରେ ଖର୍ଚ୍ଚ ହେବ? ନୂଆ ମିଶନ ତାଙ୍କର ପଦ୍ମପୁର ଖର୍ଚ୍ଚ କରିବେ ତାଙ୍କର। ଚାନ୍ଦା ନଦେଲେ ଧରା ହୁଅ, ଚାନ୍ଦା ଦେଲେ ଗେଲା ପୁଅ। ଦେଖୁଥିବ ନବୀନ ପଟ୍ଟନାୟକ ଆପଣଙ୍କ ସରକାର ନିରଙ୍କୁଶ ସରକାର। ଏ ମାଉସୀର ଟିକେ କର ଉପକାର। ଜୟ ହିନ୍ଦ, ଜୟ କଂଗ୍ରେସ।